ତ୍ରିପାଠୀ, ପ୍ରଥମ ଶ୍ରେଣୀର ଛାତ୍ର। ମୋ ପ୍ରୋଜେକ୍ଟ ହେଉଛି। ତମ ଦି ଜଣ ଭିତରେ ବଡ଼ କିଏ, ସାନ କିଏ? ମୁଇଁ ବଡ଼। ଇଏ କିଏ ବଡ଼? ଇଏ ଠିଆ ହେଲା, ଇଏ ବଡ଼ ଭଳିଆ ଦେଖାଯାଉଛି। ଇଏ ବଡ଼ ହେଲେ ତମେ ତାକୁ ଭାଇ ବୋଲି ଡାକୁଛ ତ ନା ନାଇଁ? ନମସ୍କାର, ମୁଁ ଅମ୍ପ୍ରୀତ ତ୍ରିପାଠୀ, ପ୍ରଥମ ଶ୍ରେଣୀର ଛାତ୍ର। ମୋ ପ୍ରୋଜେକ୍ଟ ହେଉଛି ପାଞ୍ଚଟି ଇନ୍ଦ୍ରିୟ। ଆସନ୍ତୁ ଜାଣିବା। ଆଖି, ନାକ, ଜିଭ, କାନ ଓ ଚର୍ମ। ଆ ବିଷୟରେ ଜାଣିବା। ଆଖି, ଆଖିରେ ଆମେ ସବୁ ଦୁନିଆ ଦେଖୁଛେ। କ'ଣ କ'ଣ ଦେଖୁଛେ? ବିଭିନ୍ନ ପ୍ରକାର ଦେଖୁଛେ। ଯତ୍ନ କେମିତି ନେବା? ଆଖି ଭିତରେ ମନ୍ଥିବା ନାହିଁ, ଆଖି ପେନସିଲ ପୁରେଇବା ନାହିଁ, ପିନ୍ ପୁରେଇବା ନାହିଁ, ସବୁବେଳେ ଆଖିରୁ ମେଣ୍ଡିଆ କାଢ଼ିବା। ମେଣ୍ଡିଆ, ଏଇଭଳିଆ ଯତ୍ନ ନେବା। ନାକ, ନାକରେ ଆମେ ଶ୍ୱାସକ୍ରିୟା କରୁ। ଉଠିକି ଯୋଉ ଆମେ ଧୋଉଛେ, କେମିତି ଧୋଇବା? ଏ ପାଞ୍ଚ ଯୋଉ ଦ୍ୱାରା ଯତ୍ନ କେମିତି ନେଉଛେ? ନାକରେ ଆମେ ଶ୍ୱାସକ୍ରିୟା କରୁଛେ, ନିଶ୍ୱାସ ପ୍ରଶ୍ୱାସ ଛାଡୁଛେ, ନଉଛେ। ଆକୁ କେମିତି ଯତ୍ନ ନେବା? ନାକକୁ ସଫା ରଖିବା, ନାକ ଭିତରେ ହାତ ପୁରେଇବା ନାହିଁ, ଏଇଭଳିଆ ଯତ୍ନ ନେବା। ଜିଭ, ଜିଭରେ ଆମେ ସ୍ୱାଦ ଜାଣିପାରୁଛେ, କଥା ହେଇପାରୁଛେ। ଯତ୍ନ କେମିତି ନେବା? ସକାଳୁ ଉଠିବା, ମୁହଁ ଧୋଇବା, ବ୍ରଶ କରିବା, 2 ଥର ବ୍ରଶ କରିବା, ତାପରେ ଜିଭ ଚାଲିବା। ତାପରେ ସନ୍ଧ୍ୟା ବେଳକୁ, ସନ୍ଧ୍ୟାବେଳେ ନେଇକି ବ୍ରଶ କରିବା, ଜିଭ ଚାଲିବା, ଆଉ ଥରେ ଶୋଇବା। କାନ, କାନ ଜିଭ ତମେ ସଫା କରୁଛ ତ? କୋଉଥିରେ କରୁଛ? ଟଙ୍କି। କାଇଁ ଦେଖି, ଜିଭଟା ଜୋର ବାହାର, ବାହାରକୁ ବାହାର। ତମେ ବାହାରକୁ ବାହାର କର, ଆମକୁ ଦେଖି। ହଁ, ସଫା ଅଛି ଏଇଟା। କାନ, କାନରେ ଆମେ ଗୀତ ଶୁଣୁ, ବିଭିନ୍ନ ପ୍ରକାର ଗୀତ ଶୁଣୁ। ଖାଲି ଗୀତ ଶୁଣିଲେ, ଆଉ କ'ଣ? ଗୀତ ଶୁଣୁ। ଆକୁ ଆଜି ତ ଆପଣମାନଙ୍କର କାନ ଅଛି ବୋଲି ମୋର ଆଜି ପ୍ରୋଜେକ୍ଟ ଜାଣିପାରିବି। ଆକୁ ଯତ୍ନ କେମିତି ନବା? ସେଇଟା କହୁନ। ଆମେ ଖାଲି ଗୀତ ନାହିଁ, କଥା ଶୁଣ, ଶୁଣିବା। କଥା ବି ଶୁଣୁ। ଆକୁ ଯତ୍ନ କେମିତି ନବା? ନେଇକି ହାତ ପୁରେଇବା ନାହିଁ, ମା ବାପାର ବିନାରେ ପିନ୍ରୁ କାଢିବା ନାହିଁ, ସବୁବେଳେ କାନ ସଫା ରଖିବା, ପୁରା କାନ ସଫା ରଖିବା।